ଯଦି ଆପଣ ବି 19ତମ କିସ୍ତି ଟଙ୍କା ପାଇଛନ୍ତି, ଏବେ ଆପଣଙ୍କୁ ଆସିବ 20ତମ କିସ୍ତିର ଆଉ 2000 ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, ଯାହା ଆମେ ଭିଡ଼ିଓରେ ଜାଣିବା। ଏବେ ଏବେ ସରକାରଙ୍କ ତରଫରୁ ଆସିଗଲା ଏକ ବଡ଼ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ ଦୁଇ ଦୁଇ 6000 ଟଙ୍କା ମଧ୍ୟ ମିଳିଥାଏ। ଠିକ୍ ସେମିତି 19ତମ କିସ୍ତି ଫେବୃଆରୀ ମାସରେ ମିଳିଥିବା ବେଳେ ଏବେ 20ତମ କିସ୍ତି ଜୁନରେ ଆସିବ ବୋଲି ସୂଚନା ରହିଥିଲା, ହେଲେ ଏପର୍ଯ୍ୟନ୍ତ ମିଳିନାହିଁ। ଏବେ ପୁଣି ଆଉ ଏକ ନୂଆ ସୂଚନା ଆସିଯାଇଛି। ଏ ଜୁଲାଇ ମାସ 10 ତାରିଖରେ ଆପଣଙ୍କୁ ମଧ୍ୟ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ହେଲେ ଏଥର ସେମାନଙ୍କୁ ମିଳିବ ଯେଉଁମାନେ କିଷାନ ଯୋଜନା ଅଧୀନରେ ଇ କେୱାଇସି କରିଥିବେ। ଅର୍ଥାତ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ନିହାତି ଭାବରେ କରାଇ ଦିଅନ୍ତୁ। ଏହାଛଡ଼ା ଜାଣି ରଖନ୍ତୁ, ଯେଉଁମାନେ ନୂଆ କରି ସିଏମ୍ କିଷାନ ଯୋଜନା ଟଙ୍କା ପାଇଥିଲେ, ଅର୍ଥାତ୍ ଆମ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା କିଷାନ ଯୋଜନାର 2000 ଟଙ୍କା ପାଇଥିବେ, ତେବେ ସେମାନଙ୍କୁ ମଧ୍ୟ ମିଳିବ ବୋଲି କିଷାନ ଯୋଜନା ଅଧୀନରେ 2000 ସୂଚନା ମଧ୍ୟ ରହିଛି। ହେଲେ ଏଥିପାଇଁ ଆପଣଙ୍କୁ ବି ଇ କେୱାଇସି କରାଇ ନେବା ଜରୁରୀ। ତେବେ ଆପଣ ଯାଇ ଏବେ ପିଏମ୍ କିଷାନ ପୋର୍ଟାଲରେ ଇ କେୱାଇସି କରାଇ ଦିଅନ୍ତୁ। ଯଦି ଆପଣଙ୍କର ଡାଟା not ଫାଉଣ୍ଡ ଲେଖେ, ତେବେ ମଧ୍ୟ ଆପଣ ଜାଣିବେ ଯେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ଇ କେୱାଇସି ହେଇଯାଉଛି, ତେବେ ତାହେଲେ ବହୁତ ବଢ଼ିଆ, ଆପଣଙ୍କୁ ମଧ୍ୟ ମିଳିବ 20ତମ କିସ୍ତିର 2000 ଟଙ୍କା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ୱେବସାଇଟ୍ର ଲିଙ୍କ ଦେଇଛୁ ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।